ଏହି ଟିପ୍ସ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ କରିଥାଏ ନିବିଡ଼, ବଢ଼ିଥାଏ ପ୍ରେମ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟିଏ ପବିତ୍ର ସମ୍ପର୍କ ଅଟେ, କିନ୍ତୁ ଆଜିର ସମାଜରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେ ନିବିଡ଼ତା ରହିଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥିର ହୋଇ ରହିପାରୁନାହିଁ। କଥା ଏପରି ରହିଛି ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ବଡ଼ କାରଣ ଅଟେ। ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିଛିଟା ଭୁଲ ଧାରଣା ସମ୍ପର୍କ ଭାଙ୍ଗିବାର କାରଣ ହୋଇଥାଏ। ଯେପରିକି ପାର୍ଟନରଙ୍କ ସହିତ କିଛିଟା ଭୁଲ ଧାରଣା ଏଭଳି ସ୍ଥାନରେ ଆସି ପହଞ୍ଚି ଯାଇଥାଏ କି ସମ୍ପର୍କ ଭାଙ୍ଗିବା ଭଳି ସ୍ଥିତି ହୋଇଯାଇଥାଏ। କିଛି ଲୋକ ଏଭଳି ଥାଆନ୍ତି ଯିଏକି ନିଜ ପାର୍ଟନରଙ୍କ ତାଙ୍କ ଜୀବନରେ ହସ୍ତକ୍ଷେପ କରିବାକୁ ଜାସୁସି କରିବା ସହିତ ତୁଳନା କରିଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ନିଜ ପାର୍ଟନରକୁ ନିଜ ଜୀବନରେ କିଛିଟା କଥାରେ ହସ୍ତକ୍ଷେପ କରିବାକୁ ଦେବା ଉଚିତ, ଯେଉଁ କାରଣରୁ ଉଭୟ ଉଭୟଙ୍କ ପ୍ରତି ଯତ୍ନବାନ ହୋଇପାରିବେ। କୌଣସି ସମ୍ପର୍କରେ ନିଜ ସାଥୀକୁ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଆପଣଙ୍କ ହିସାବରେ ଜୀବନ ଅତିବାହିତ କରିବାକୁ ବାଧ୍ୟ କରନ୍ତୁ ନାହିଁ। ତାଙ୍କୁ ତାଙ୍କ ହିସାବରେ ଜୀବନ ଅତିବାହିତ କରିବାକୁ ଛାଡ଼ିଲେ ସମ୍ପର୍କରେ ଅଧିକ ନିବିଡ଼ ହେବ। ନିଜ ଜୀବନରେ ସବୁବେଳେ ନିଜ ପାର୍ଟନରଙ୍କ ଗୁରୁତ୍ୱକୁ ବୁଝନ୍ତୁ, ନିଜ ପାର୍ଟନରଙ୍କ ସମ୍ମାନ କରନ୍ତୁ ଓ ସେ ଆପଣଙ୍କ ଜୀବନରେ ବିଶେଷ ସ୍ଥାନ ରଖିଛନ୍ତି ତାହା ତାଙ୍କୁ ଅନୁଭବ କରାନ୍ତୁ। ଅନେକ ସମୟରେ ଆମେ ଆମ ନିଜ ଇଗୋ କାରଣରୁ ଆମେ କିଛିଟା ଭୁଲ କରି ମଧ୍ୟ ମୁଣ୍ଡ ନୁଆଇ ନଥାଉ, କିନ୍ତୁ ଏହା ଠିକ୍ ନୁହେଁ। ଯଦି କିଛି ଭୁଲ ଆପଣଙ୍କ ଦ୍ୱାରା ହେଉଛି, ତେବେ ସେହି ସମ୍ପର୍କକୁ ରକ୍ଷା କରିବା ପାଇଁ ଯଦି ନିଜ ପଟରୁ କ୍ଷମା ମାଗି ନେଇ ପାରିବେ, ତେବେ କୌଣସି ଭୁଲ ହେବ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଉଭୟଙ୍କ ମଧ୍ୟରେ ରହିଥିବା ଭୁଲ ଧାରଣାକୁ କିପରି ଦୂର କରିବେ, ଯାହାକି ଆପଣଙ୍କ ସମ୍ପର୍କ ନଷ୍ଟ ହେବାରୁ ରକ୍ଷା କରିବ। ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ମନାନ୍ତର ଓ ମତାନ୍ତର ହେବାର କାରଣ ଆପଣଙ୍କର କୌଣସି ଖରାପ ଅଭ୍ୟାସ ରହିଛି, ତେବେ ତାକୁ ତ୍ୟାଗ କରନ୍ତୁ। ଏଭଳି ସ୍ଥିତିରେ ନିଜ ସମ୍ପର୍କକୁ ଗୁରୁତ୍ୱ ଦେବା ସବୁଠୁ ଜରୁରୀ ଅଟେ। ସବୁବେଳେ ନିଜ ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ଅତିବାହିତ କରନ୍ତୁ। ଉଭୟ ଉଭୟଙ୍କ ମନର ଭାବନାକୁ ସମ୍ମାନ କରନ୍ତୁ, ତେବେ ଯାଇ ସମ୍ପର୍କରେ ନିବିଡ଼ତା ଆସିପାରିବ ଓ ସମ୍ପର୍କ ଚିରସ୍ଥାୟୀ ହୋଇ ରହିପାରିବ। ଭାବୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ଆପଣମାନେ ନିହାତି ବୁଝିବେ ଓ ତାକୁ ନିଜ ସମ୍ପର୍କକୁ ଭାଙ୍ଗିବାକୁ ଦେବେନି ଓ ଆପଣ ମଧ୍ୟ ଆପଣଙ୍କ ପାର୍ଟନରକୁ ବହୁତ ହି ଭଲ ପାଆନ୍ତୁ, ଯାହାଫଳରେ ସିଏ ବି ଆପଣଙ୍କୁ ବହୁତ ହି ଭଲ ପାଇବେ। ଆଉ ମଝିରେ ମଝିରେ "I love you" ନିହାତି କୁହନ୍ତୁ।